ଏନେ କିଛି କରିନଥାନ୍ତା ମୋ କହିବାଟା ସିଏ ହେଉଛି ମନେକର ନନାଙ୍କୁ ପଚାରିବ ଭାଇ ସେ ନନା କ'ଣ କହିବ ନା ସେ ଜାଣିନାହାନ୍ତି କିଏ ଜାଣିନାହାନ୍ତି କେମିତି କେମିତି ଏମିତି କେମିତି ହେଲା ସେଟା आलो डी आलो हाँ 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 अबे मैंने वीडियो मैंने फोटो बोली ये कुड़े कौन सा बोलती मेरे कौन है जे हनुमान का मूर्ति समुद्र मझे सुंदर ठाकुर।